ବାଟରେ ଯାଉ ଯାଉ ଦେଖିଲୁ ଆଖୁ ରସ ତ ମନ ହେଇଗଲା ଗୋଟେ ଆଖୁ ରସ ବି ପିଇବାକୁ। ଏଠି ଆମେ ଠିଆ ହେଇଛୁ, ଆଖୁ ରସ ପିଇବୁ ପୁରା ଦେଶୀ ଆକାରରେ। ଏଥିରେ ନା ବରଫ ମିଶୁଛି ନା ପାଣି। ଭୁବନେଶ୍ୱର ଆଡ଼େ ତ ପିଇଲେ ଏଥିରେ ପାଣି ମିଶିଯିବ, ନହେଲେ ବରଫ ପକେଇ ଦେଇଥିବେ ଯେ ସିଏ ବି ପାଣି ହେଇଯାଇଥିବ, ସେ ପାଣିଚିଆ ଲାଗେ। ଇଏ ପୁରା ମିଠା ଦେଶୀ ଆଖୁ। ଏଇଠି ଆଖୁ ବାଡ଼ି ଅଛି ପାଖରେ, ତା ସହିତ ଦେଶୀ ଲେମ୍ବୁ ପୁରା ମିକ୍ସ, ପୁରା ପରଫେକ୍ଟ ମ୍ୟାଚ୍। ଆଉ ଏତିକି ଭଲ ଲାଗିଲା, ଭାଇ ଆମକୁ ସାଙ୍ଗେ ସାଙ୍ଗେ ପେଶିଲେ ଦେଲେ। ନହେଲେ ତ ଭୁବନେଶ୍ୱର ଆଡ଼େ ଯଦି ପିଇବ ସେ ତ ପେଶିକି ରଖିଦେଇଥିବେ, ସେଇଆକୁ ଦେଇଦେବେ। ଆମକୁ କିନ୍ତୁ ଭାଇ ପେଶିକି ପୁରାପୁରି ସ୍ପେଶିଆଲ ପୁରା ଲେମ୍ବୁ ଦେଇ ପୁରା ପରଫେକ୍ଟ ମାଲ ବନେଇକି ଦେଲେ ଆଉ। ହଉ, ଆଖୁ ରସ ତ ପେଶା ଚାଲିଛି, ଆଉ ପେଶା ସରୁ ପିଇବା। ଆଉ ତମେ ମାନେ ଏନ୍ଜୟ କର କେମିତି ପେଶା ହେଉଛି, ପିଇବା କାମଟା ଆମର। ଏମିତି କହିଲି ବୋଲି ଖରାପ ଭାବିଲେ କି? ନାଇଁ ମ, ମଜାରେ କହୁଥିଲି। ବାଇ ଦ ୱେ, ଯଦି ଏମିତିଆ ମିଠା ଆଉ ସ୍ପେଶିଆଲ ଆଖୁ ରସ ପିଇବାକୁ ଚାହୁଁଛନ୍ତି ତ କମାଗୁରୁ ଆଡ଼େ ଆସିବାକୁ ପଡ଼ିବ। ସେଇଟା ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କହିପାରିବିନି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଥିବ ବୋଧେ, କିନ୍ତୁ କମାଗୁରୁ ଆମ ଖୋର୍ଦ୍ଧା ପାଖାପାଖି ରହୁଛି, ଆମ ଘର ପାଖାପାଖି। ତ ଆମେ ଭଲ ଭାବରେ ଜାଣିଛୁ, ଏପଟେ ଗୋଟେ କଲେଜ ବି ରହୁଛି। ଆମେ କିନ୍ତୁ କଲେଜକୁ ଆସିନଥିଲୁ, ଆମେ ଭଉଣୀ ଘରକୁ ଆସିଥିଲୁ। ସେଇଟା ତ ମୋର ବଡ଼ ଭିଡ଼ିଓରେ ପଡ଼ିବ, ବଡ଼ ବ୍ଲଗ ଭିଡ଼ିଓ। ଏଇଟା ସର୍ଟରେ ପଡ଼ିବ, ତ ଭଉଣୀ ଘରଟା ତମେ ବଡ଼ ବ୍ଲଗରେ ଦେଖିପାରିବ। ହଉ, ଆଖୁ ରସ ତ ପେଶା ସରିଲାଣି, ଏବେ ପିଇବା। ଆଉ ଲୁଣ ଫୁଣ ପକେଇକି ଦେଉଛନ୍ତି ଭାଇ ଭଲ ଭାବରେ, ପୁରାପୁରି ଭଲ ଲାଗିବ କି ନାହିଁ ଦେଖିକି କହୁଛି। ଆଉ ନାଇଁ ବେ, ଆଖୁ ରସଟା ବହୁତ ବଢ଼ିଆ ଲାଗୁଛି, ଆଉ ସେଥିପାଇଁ ପା ଆଗ କ୍ୟାମେରା କରିଦେଲି ଦେଖ ବୋଲିକା। ହଉ ଭାଇ, ରହିଲି, ଦେଖା ହେବା ନେକ୍ସଟ ବ୍ଲଗରେ।